ପର୍ବତ କୁ ଆଜ୍ଞା ମହିଷାସୁର ସିଂହ ମୁହଁରେ ଟେକି ଧରି ଫିଙ୍ଗି ଦେଇଛି ଆଜ୍ଞା ରତ୍ନଗିରି ପର୍ବତ ଆଜ୍ଞା ଖଣ୍ଡେ ଦୂରରେ ପଳେଇ ଯାଇଛି ଆଜ୍ଞା ରତ୍ନଗିରି ପର୍ବତ ଯେତେବେଳେ ଫିଙ୍ଗି ଦେଇଛି ମହିଷାସୁର ଆଜ୍ଞା ଦେବୀ ତ ରତ୍ନଗିରିରେ ବସିଥିଲେ ଆଜ୍ଞା ଶୂନ୍ୟ ମାର୍ଗରେ ରହିଗଲେ ଦେବୀ ତେଣୁ ଦେବତା ମାନଙ୍କୁ ସୁନାବଳ କଲେ ତତକ୍ଷଣ ତ ଦେବତା ମାନେ କ୍ଷେତ୍ରରେ ବିମାନ ଦେବ ଦେବୀ ନିକଟକୁ ପଠେଇ ଦେବେ ଆଜ୍ଞା ମହିଷାସୁର ଆଜ୍ଞା ତଳେ ରହିଛି ଦେବୀ ଆଜି କ୍ଷେତ୍ରରେ ବିମାନରେ ତାହେଲେ ଯୁଦ୍ଧ ଚାଲିଛି ଏଭଳି ମାୟାକୁ ରଚନା କରିଛି ମା ମହିଷାସୁର ହେ ମା ରୂପ ତେଣେ ଧରିଲା ମହିଷ ଶୁଣିଥିବୁ ଦେଇ ମନ ଏବେ ଶୁଣିଥିବୁ ଦେଇ ମନ ସ୍ୱର୍ଗ ମଧ୍ୟ ପର ପ୍ରତଳ କମ୍ପି ଗଲ ଆଜ୍ଞା ମହିଷାସୁର ତାର ମା ମହିଷୀ ରୂପକୁ ଧାରଣ କରିଛି ଯେତେବେଳେ ମହିଷୀ ରୂପକୁ ମହିଷାସୁର ଧାରଣ କରିଛି ଆଜ୍ଞା ତିଳମୁଣ୍ଡ ପ୍ରାୟ ତମେ ବସୁମତୀ ଦେଖାଯାଉଛି ଆଜ୍ଞା ଯେତେ ଅସ୍ତ୍ର ମାରିଛନ୍ତି ମା ଦୁର୍ଗତି ନାଶିନୀ ଦୁର୍ଗ କୌଣସି ଅସ୍ତ୍ରରେ ମହିଷାସୁରର ବିନାଶ ନାହିଁ ଆଜ୍ଞା କାଳ ଖଡ଼ଗ ହସ୍ତ ଧରି ଯୁଗ ମାୟ ପ୍ରହାର କରିଲେ ନେଇ ତେଣେ ପ୍ରହାର କରିଲେ ନେଇ ମହିଷୀ ଏବେ କଟି ଯାଇ ତେଣେ ଗଜତି କରିଲା ରହି ଯେଉଁ ଧାରଣ କରିଥିଲା ମହିଷାସୁର ତେବେ ଯେତେବେଳେ କାଳ ଖଡ଼ଗଟି ପ୍ରହାର କରିଛନ୍ତି ସେ କାଳ ଖଡ଼ଗରେ ମହିଷୀର ମସ୍ତକ ଆଜ୍ଞା କଟି ଯାଇଛି ଦେବୀ ଭାବିଲେ ଏ ଉଗ୍ରତର ନାରାୟଣୀ ମହିଷାସୁରକୁ ମୁଁ ବିନାଶ କରିଛି ମାଲ ମୁଁ ତ କରୁଣାମୟୀ ମୁଁ ତ ଅଧମ ସନ୍ତାନ କ'ଣ ବା ଜାଣିଛି ତୋର ଦୟା ଭଳି ପୁରାଣ କରୁଛି ଆଜି ଗାୟନ ଆମେ କରୁଛି ଆଜି ଗାୟନ ଏ ଦୟା ରଖିଥିବୁ ଦେବୀ ଧୂଳି ଗଲ ଏତିଥିବୁ ନିବେଦନ ମହିଷୀ ଗର୍ଭରୁ ଯେତେବେଳେ ମହିଷାସୁର ନିଜ କାୟାକୁ ବିସ୍ତାର କରି ବାହାରିଛି ଆଜ୍ଞା ମା ମଙ୍ଗଳ ଟିକେ ମନ ଧ୍ୟାନ ଦେଇ ଶୁଣୁଥିବୁ ମହିଷାସୁର ଯେତେବେଳେ ନିଜ କାୟାକୁ ବିସ୍ତାର କରିଛି ଆଜ୍ଞା ଏହି ସମୟରେ ଜଗତ ଜନନୀ ଦୁର୍ଗତି ନାଶିନୀ ମହିଷାସୁର ପକ୍ଷରେ ତ୍ରିଶୂଳ ପ୍ରହାର କଲେ ଗଡ଼ି ଗଡ଼ି ପେଣେ ଯାଉଛି ଦୈତ୍ୟ ଶୁଣୁଥିବୁ ଦେଇ ମନ ମାଲ ଶୁଣୁଥିବୁ ଦେଇ ମନ ମାନସ ସରାଗର ଦେ ମହିଷା ଜାରି କରିଲା ତୁମର ମା କରୁଣା ପାଇଁ ମଙ୍ଗଳ ଦାୟିନୀ ମା ମଙ୍ଗଳ ଟିକେ ଧ୍ୟାନ ଦେଇଥିବୁ ମହିଷାସୁର ପକ୍ଷରେ ଆଜି ଯେତେବେଳେ ଦେବୀ ତ୍ରିଶୂଳ ଶକ୍ତିକୁ ପ୍ରହାର କରିଛନ୍ତି ମା ଆଜି ଗଡ଼େଇ ଗଡ଼ି ଯାଉଛି ମହିଷାସୁର ପାହାଡ଼ ପର୍ବତ ଆଜ୍ଞା ଧୂଳି ସାତ ହେଇଯାଉଛି
মহিষাসুর পাদাবাজি আজ গছপত্র আগে ধরে হত্যা যাচ্ছে, মানস সরোবর জলের আজ মহিষাসুর আত্মগোপন করেছি বলে মু দেখিবি যুদ্ধ করি তো এ নারীর সহিত সমরে জয় করি পারিলে নাহি লো বুড়ে বুড়ে জয় মতে আকু করি দিয়ে দেবে নাস আজ করি দিয়ে দেবে নাস এহ পতি মনে মহি সুর জলে ধরি না করে মানস সরোবর জল হচ্ছে চৌরাশি কাঠি গভীর, গোটে কাঠি হচ্ছে মা আঠ ভাব, তেমনি এ মানস সরোবর কু কে বা কল্পনা করে কহিব, যাহা দেবতা মানে নির্মাণ করেছেন সে মানস সরোবর মাল মু তো এগার ছুয়া দিয়ে তোর আশীর্বাদ শ্রী চন্দ্রপুর